सकाळ पिलाମାନେ ଆଜିର ଏ କାଳାଂଶୁ ତୁମମାନଙ୍କୁ ସ୍ୱାଗତ ଅଭିନନ୍ଦନ। ପିଲାମାନେ ମୁଁ ତୁମର ଯେଉଁ ସପ୍ତମ ଶ୍ରେଣୀର ମାତୃଭାଷା ବିଷୟ ରହିଛି ଯେଉଁଟା ସାହିତ୍ୟ ସୌରଭ ପୁସ୍ତକର ଏକ ପ୍ରସଙ୍ଗ ପୂର୍ବରୁ ପଢ଼େଇଛି। ଯେଉଁ ପ୍ରସଙ୍ଗଟିର ନାମ ହେଉଛି ମୁକ୍ତିଯୋଦ୍ଧା ଜୟରାଜଗୁରୁ। ତେବେ ପିଲାମାନେ ଏହି ପ୍ରସଙ୍ଗର ଲେଖକ କିଏ ଥିଲେ ଟିକେ ତୁମକୁ ମନେ ପକାଇଦେବି, ତାପରେ ପ୍ରସଙ୍ଗକୁ ଆଗକୁ ନେବା। ତେବେ ଦେଖିବା ଲେଖକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ତେବେ ବୀରେନ୍ଦ୍ର ମହାନ୍ତି ଏଇ ଯେଉଁ ଲେଖାଟି ଲେଖିଛନ୍ତି, ଆଉ ଖାଲି ତ ଏଇ ଗୋଟେ ଲେଖା ଲେଖିନାହାନ୍ତି, ଆଉ ଅନେକ ବି ଲେଖା ସମ୍ପର୍କରେ ତୁମକୁ ପୂର୍ବରୁ କହିଛି। ତେବେ ଆଜି ଟିକେ ମନେ ପକାଇକି ଆଗକୁ ମୁଁ ତୁମକୁ ପ୍ରସଙ୍ଗଟିକୁ ନେବି। ତେବେ ଦେଖିବା ପିଲାମାନେ, ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ତେବେ ଏ ଦେଶ ପାଇଁ, ଜାତି ପାଇଁ ଓ ମାଟିମା ପାଇଁ ଫାଶୀ ପାଇ ଯିଏ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟ ହୋଇପାରିଥିଲେ, ସେଇ ପରମ ଦେଶଭକ୍ତମାନଙ୍କ ମଧ୍ୟରେ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଥିଲେ କିଏ? ସେ ମୁକ୍ତିଯୋଦ୍ଧା ଜୟରାଜଗୁରୁ। ତେବେ ପିଲାମାନେ ତୁମ ସାହିତ୍ୟ ବହିର ପୃଷ୍ଠା 119 ବାହାର କର, ଆଉ ମୁଁ କିଛି ଅଂଶ ପଢ଼େଇବି, ତାକୁ ଦେଖିନିଅ। ଯେମିତିକି ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। ମାଆଙ୍କର ଇଚ୍ଛା ଥିଲା ଜୟୀଙ୍କୁ ବିବାହ କରାଇ ସୁଖରେ ଘରକୁ ବୋହୂଟିଏ ଆଣିବେ, ଆଉ ତାଙ୍କର ଦୁଃଖ ଲାଘବ ହେବ। ତେବେ ମାତ୍ର ଯିଏ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକମାନଙ୍କ ଦାଉରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଅହରହ ଚିନ୍ତା କରୁଥିଲେ, ସିଏ କ'ଣ ନିଜର ସୁଖ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ? ତେବେ ପୁଅର ଏପରି ହାବଭାବ ଦେଖି ମା ଚିନ୍ତିତ ହୋଇପଡ଼ିଲେ, ଚିନ୍ତାରେ ଶଯ୍ୟାଶାୟୀ ହେଲେ। ମାଆଙ୍କର ଇଚ୍ଛା ଥିଲା ପିତାଙ୍କ ଅନ୍ତେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ସେତେବେଳକୁ ଖୋର୍ଦ୍ଧା ରାଜା ଜୟୀଙ୍କୁ ବାରମ୍ବାର ଖବର ପଠାଉଥାନ୍ତି। ସେହି ସମୟକୁ ନିଜ ଗାଁ ପାଖ ଅଞ୍ଚଳରେ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକ ଅତ୍ୟାଚାରିତ ହୋଇ ବିକଳ ହେଉଥାନ୍ତି। ଲୋମ ଦର୍ଶନକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡ଼ୁଥିବା କଥା ଜାଣି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ଏହାପରେ ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲେ ଯୁବକ ଜୟରାଜଗୁରୁ। ଜୟୀଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବ୍ୟବର୍ତ୍ତା ରୂପେ ଅବସ୍ଥାପିତ କଲେ। ତେବେ ବିପ୍ଳବୀ ବୀର ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ଯାଇ ନିଜର ପାରିବାରିକ ଜୀବନ କଥା ଭୁଲିଗଲେ। ତେବେ ସେ ସାରା ଜୀବନ ଅବିବାହିତ ହୋଇଗଲେ। 1803ରେ ଇଂରେଜମାନେ ଯେତେବେଳେ ମରହଟ୍ଟା ଶାସନାଧୀନ ଓଡ଼ିଶାକୁ ଅଧିକାର କଲେ, ସେତେବେଳେ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ ଭାବରେ ଥିଲା। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ଅଭିଜ୍ଞ ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ବ୍ୟବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଲା। ତେବେ ମୁକୁଟବିହୀନ ସମ୍ରାଟ ରୂପେ ଜୟରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ତେବେ ଖୋର୍ଦ୍ଧା ରାଜ୍ୟ ଦେଇ ଇଂରେଜମାନେ ସୈନ୍ୟ ସାମନ୍ତ ନେଇ କଟକର ବାରବାଟୀ ଦୁର୍ଗ ଦଖଲ କଲେ। ଇଂରେଜମାନଙ୍କ ଚରମ ବିଶ୍ୱାସଘାତକତାରେ କ୍ଷୁବ୍ଧ ହୋଇ ଜୟରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ। ତେବେ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁରେ ଲୋକଙ୍କୁ ମତାଇ ଇଂରେଜ ବିରୋଧୀ ଜନମତ ସୃଷ୍ଟି କଲେ। ତେବେ ଫଳରେ ଗାଁ ଗାଁରେ ପାଇକ ପୁଅ, ଖଣ୍ଡାୟତ ପୁଅ, ବୀର ଯୋଦ୍ଧାମାନେ ମାତି ଉଠିଲେ ଏବଂ ତାତି ବି ଉଠିଲେ। ତେବେ ପାଇକମାନଙ୍କୁ ନେଇ ମେଳି ତିଆରି ହେଲା। ତେବେ ମେଳିର ମେଢ଼ି ହୋଇ ବୀର ଯୋଦ୍ଧା ଜୟରାଜଗୁରୁ ସୈନ୍ୟମାନଙ୍କୁ ତାଲିମ ଦେଲେ। ତେବେ ହଠାତ୍ 2000 ସୈନ୍ୟ ସାମନ୍ତଙ୍କୁ ନେଇ ଜୟରାଜଗୁରୁ କଟକ ବାରବାଟୀ ଦୁର୍ଗକୁ ଘେରାଉ କରି କର୍ଣ୍ଣେଲ ହାଇକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। ତେବେ କର୍ଣ୍ଣେଲ ଏଭଳି ଅତର୍କିତ ଆକ୍ରମଣରେ ଭୟଭୀତ ହୋଇ ନଗଦ 40,000 ଟଙ୍କା ପ୍ରଦାନ କଲେ। ମାତ୍ର 4 ଗୋଟି ପ୍ରଗଣା ଫେରସ୍ତ ପାଇଁ ରାଜି ହେଲେ ନାହିଁ। ଜୟରାଜଗୁରୁ 40,000 ଟଙ୍କା ନେଇ ପାଇକମାନଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କଲେ ଓ ଇଂରେଜ ଶାସକ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଲେ। ତେବେ ଖୋର୍ଦ୍ଧା ରାଜ୍ୟର ଗ୍ରାମାଞ୍ଚଳରୁ ବଛା ବଛା ବୀର ଯୁବକମାନଙ୍କୁ ଆଣି ବରୁଣେଇଗଡ଼ରେ ଯୁଦ୍ଧ ତାଲିମ ପ୍ରଦାନ କରାଗଲା। ତେବେ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଲେ। ତେବେ ଏହି ସମୟରେ ଜୟରାଜଗୁରୁ ଚତୁରତାର ସହ ମରହଟ୍ଟାମାନଙ୍କ ସାହାଯ୍ୟ ପାଇଁ ନାଗପୁର ଭୋନ୍ସଲାଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ। କିନ୍ତୁ ଜୟୀଙ୍କ କଥାରେ ଭୋନ୍ସଲା ଏକମତ ହେବା ପରେ ଖୋର୍ଦ୍ଧା
राज्यରୁ ଗୁପ୍ତଚର ଚିଠି ସହ ସୈନ୍ୟ ସରଞ୍ଜାମର ଚିଠା ନେଇ ଯିବା ବାଟରେ ସମ୍ବଲପୁରଠାରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଗଲେ। ଜୟୀଙ୍କର ସମସ୍ତ କୂଟନୀତିକୁ ଭଣ୍ଡୁର କରିବା ପାଇଁ ଇଂରେଜ ଶାସକ ଷଡ଼ଯନ୍ତ୍ର ରଚନା କଲେ। ନିଶାର୍ଦ୍ଧରେ ସୁଡ଼ଙ୍ଗ ମଧ୍ୟରେ ଜୟୀ ଦୁର୍ଦ୍ଧର୍ଷ ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ସୈନ୍ୟବାହିନୀକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଥିଲା। ତାହେଲେ ସେ ପିଲାମାନେ ମନେ ରଖିବା, ସେଗୁଡ଼ିକ ହେଲା ପଦାତିକ, ଅଶ୍ୱାରୋହୀ ଓ ଗଜାରୋହୀ। ତେବେ ଏହା ଛଡ଼ା ବିଭିନ୍ନ କୁଶଳୀ ଯୋଦ୍ଧାମାନଙ୍କୁ ନେଇ ସେନାପତି ରାଜଗୁରୁ 4 ଭାଗରେ ବିଭକ୍ତ କରିଥିଲେ। ତେବେ ସେମାନେ ହେଲେ କିଏ? ସେ ପାହାଡ଼ି, ବାରୁଣା, ଢିଙ୍କିଆ, ଗରିଲା ବିଭାଗରେ ମୋଟ 15,000 ସୈନ୍ୟ ପ୍ରସ୍ତୁତ ହୋଇଥିଲେ। ତେବେ ପାହାଡ଼ୀମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କରିବା ବେଳେ ବଣୁଆମାନେ ଖାର, ଗନ୍ଧକ, କୋଇଲା ଓ ଲୌହଗୁଣ୍ଡରେ ବାଣ ତିଆରି କରି ଆଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ତେବେ ଢିଙ୍କିଆମାନେ ଖଣ୍ଡା, ତରୋୱାଲ, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇଯାଉଥିଲେ। ଏହାଛଡ଼ା ସୈନ୍ୟମାନେ ଜଳଧର ବ୍ୟୁହ, ଚକ୍ରବ୍ୟୁହ, ଅର୍ଦ୍ଧଚକ୍ରବ୍ୟୁହ, ସୂଚୀବ୍ୟୁହ ଓ ସେନାଶାୟୀ ବ୍ୟୁହ ରଚନା କରି ଚମକା ଦେଖାଇବାରେ ଧୁରନ୍ଧର ଥିଲେ। ପିଲାମାନେ କେତେ ଗୁଡ଼ିଏ ଏଇ ଯେଉଁ କିଛି ଅଂଶ ପଢ଼େଇଲି, ଏଥିରୁ କେତେ ଗୁଡ଼ିଏ ନୂତନ ଶବ୍ଦ ଅଛି, ତାକୁ ମନେ ରଖିବ, ଟିପି ନେବ ମଧ୍ୟ। ଲାଘବ, ଲାଘବ କହିଲେ ଦୂର କରିବା। ଅହରହ କହିଲେ ଅନବରତ। ଶଯ୍ୟାଶାୟୀ କହିଲେ ରୋଗଗ୍ରସ୍ତ। ବାରମ୍ବାର କହିଲେ ସନ୍ଧି, ବାରମ୍ବାରକୁ ଆମେ ସନ୍ଧି କରିବା କ'ଣ ହେଲା? 12 ଯୁକ୍ତ 12। ଆଉ ବାରମ୍ବାରକୁ ସନ୍ଧି କଲେ ହେଲା 12 ଯୁକ୍ତ 12 ବାରମ୍ବାର। ତେବେ ବର୍ଗୀ କହିଲେ ଏକ ମରହଟା ଅତ୍ୟାଚାରୀ ଦଳଙ୍କୁ ବର୍ଗୀ ବୋଲି କୁହାଯାଉଥିଲା। ଅତିଷ୍ଠ କହିଲେ ସହି ନ ପାରିବା। ତେବେ କ୍ଷୁବ୍ଧ, ଅତ୍ୟଧିକ ମାତ୍ରାରେ ରାଗିଯିବା। ଅତର୍କିତ କହିଲେ ଆକସ୍ମିକ ଭାବରେ। ତେବେ ପିଲାମାନେ କେତେ ଗୁଡ଼ିଏ ନୂତନ ଶବ୍ଦ ଥିଲା। ଏଇ ନୂତନ ଶବ୍ଦ ଗୁଡ଼ିକୁ ତୁମମାନଙ୍କ ପାଖରେ ମୁଁ ଉପସ୍ଥାପନ କରିଛି। ତେବେ ତାକୁ ତୁମେ ଟିପି ରଖିବ। ତେବେ ଦେଖିବା ହେଲା ଜୟୀରାଜଗୁରୁଙ୍କ ପିତା କିଏ ଥିଲେ? ରାଜଚାନ୍ଦ ଗୁରୁ ଥିଲେ। ତାଙ୍କର ଅକାଳ ବିୟୋଗ ହଠାତ୍ ତାଙ୍କର ମୃତ୍ୟୁ ହେଲା, ଯାହାଫଳରେ କି ମା ସେତେବେଳେ ଚିନ୍ତା କଲେ କ'ଣ, ଜୟୀ ଟିକେ ବଡ଼ ହୋଇଯାଇଛନ୍ତି, ତାଙ୍କୁ ବିବାହ କରିବେ। ଆଉ ବିବାହ କଲା ପରେ ଘରକୁ ଏକ ବୋହୂ ଆଣିବେ। ବୋହୂ ଆଣିଲା ପରେ ଗୋଟେ ସୁଖରେ ତାଙ୍କର ଘର ସଂସାର ହେବ। କିନ୍ତୁ କାଳର ଯେଉଁ ନିୟତିର ନିର୍ଦ୍ଦେଶ ସବୁ ଭୁଲଭାଲ ହୋଇଗଲା। ତାପରେ ଜୟୀଙ୍କର ତାଙ୍କର ପିତା ଯିଏ ଥିଲେ ଚାନ୍ଦ ରାଜଗୁରୁ, ତାଙ୍କର ଅକାଳ ବିୟୋଗ ହେଲା। ତାପରେ ରାଜା କ'ଣ କଲେ କି ମୁକୁନ୍ଦ ଦେବ ସେତେବେଳେ ଜୟୀଙ୍କ ଉପରେ ତାଙ୍କର ଅଧିକ ଭାର ତାଙ୍କୁ ପ୍ରଦାନ କଲେ। ଯାହାଫଳରେ କ'ଣ ହେଲା, ତାଙ୍କର କେମିତି କାହିଁକି ପ୍ରଦାନ କଲେ? ତାଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି ଓ ସାହସ ଶକ୍ତିକୁ ଦେଖି ରାଜା ତାଙ୍କର ରାଜ୍ୟର ପ୍ରଧାନମନ୍ତ୍ରୀ କଲେ, ମୁଖ୍ୟ ପରାମର୍ଶଦାତା କଲେ, ସେନାଧ୍ୟକ୍ଷ କଲେ ଏବଂ ରାଜ୍ୟର ମୁଖ୍ୟ ବ୍ୟବର୍ତ୍ତା ରୂପେ ଅବସ୍ଥାପିତ କଲେ। କିନ୍ତୁ ଏସବୁ ଦାୟିତ୍ୱ ଦେଲା ପରେ କ'ଣ ହେଲା, ରାଜାଙ୍କର ବି ହଠାତ୍ ମୃତ୍ୟୁ ହେଲା। କିନ୍ତୁ ରାଜାଙ୍କର ମୃତ୍ୟୁ ବେଳକୁ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ଯେତେବେଳେ ତାଙ୍କର ଗୋଟେ ପୁତ୍ର ଥିଲା, ଯେ ପୁତ୍ର ଜଣକ ଥିଲା କି ନାବାଳକ, ସିଏ ସିଂହାସନ ଆହରଣ କରିବା ପାଇଁ ତାଙ୍କୁ ସେତେବେଳେ ପ୍ରାପ୍ତ ବୟସ ହେଇନଥିଲା। ତାପରେ କ'ଣ ହେଲେ, ସେ ନାମକୁ ମାତ୍ର ରାଜା ହେଲେ, କିନ୍ତୁ ମୁକୁଟବିହୀନ ରାଜା ଭାବରେ ଜୟୀରାଜଗୁରୁ ରାଜ୍ୟର ସମସ୍ତ ଭାରକୁ ସେତେବେଳେ ବହନ କଲେ। ତେବେ ପିଲାମାନେ ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆଉ କେତେ ଗୁଡ଼ିଏ ପ୍ରଶ୍ନ ବି ତୁମମାନଙ୍କୁ ମୁଁ ପଠାଇବି। ଏ ପ୍ରଶ୍ନ ଆଧାରରେ ତୁମମାନେ ଉତ୍ତର ପ୍ରସ୍ତୁତ କରିବ। ଧନ୍ୟବାଦ। ଆଜିର କାଳାଂଶକୁ ଏଇଠି ରଖୁଛି।